ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି କେଉଁ ଖାଦ୍ୟ ଖାଇଲେ କରୋନା ରୋଗ ହୋଇଥାଏ, ତ ସେ ବିଷୟରେ ମୁଁ ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ, କାରଣ ଇନଫର୍ମେସନ୍ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିଲେ ଆପଣ ପାଇପାରିବେ। ତ ପ୍ରଥମତଃ ରହିଛି ବଡ଼ କଥା, କରୋନାକୁ ନେଇ ବର୍ତ୍ତମାନ ବହୁତ ଲୋକ ଭୟରେ ଅଛନ୍ତି, କାରଣ କରୋନା ଦିନକୁ ଦିନ ସେମିତି ଭୟଙ୍କର ରୂପ ହିଁ ନେଇ ଚାଲିଛି ଆଉ ବଢ଼ି ଚାଲିଛି ମଧ୍ୟ, କମିବାର ନାଁ ହିଁ ନେଉନି। ଆରି ଭିତରେ ଯଦି ଆମେ ଖାଦ୍ୟକୁ ନେଇକି କିଛିଟା ସଚେତନ ନ ହେବା, ନିଶ୍ଚିତ ଭାବରେ ଆମକୁ କରୋନା ରୋଗ ହେବାର ଚାନ୍ସେସ୍ ବହୁତ ରହିଛି। ସେଥିପାଇଁ ମୁଁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯିଏ ଜଣେ ଆମର ଆମେରିକାରେ ରହିଛନ୍ତି, ଭାରତୀୟ ବଂଶୋଦ୍ଭବ ରହିଛନ୍ତି, ସିଏ ମାନେ ହୃଦରୋଗ ବିଶେଷଜ୍ଞ ଜଣେ ଆମେରିକାର, ସିଏ ହିଁ ରିପୋର୍ଟ ଦେଇଛନ୍ତି କି ଯଦି ବର୍ତ୍ତମାନ ସମୟରେ ଆମେ ଆମର ଖାଦ୍ୟପେୟର ଠିକ୍ ଭାବରେ ଯତ୍ନ ନ ନେବା, ନିଶ୍ଚିତ ଭାବରେ ଆମେ କରୋନାକୁ ନିମନ୍ତ୍ରଣ କରିପାରିବା ବୋଲି ସିଏ ତାଙ୍କ କହିବା କଥା। ତେଣୁ ଆମେ ଖାଦ୍ୟରେ ଅଧିକା ତେଲ ମସଲାକୁ ଏଡ଼୍ ନ କରିବାକୁ ସିଏ କହିଛନ୍ତି। ତ ଆହୁରି ମଧ୍ୟ କହିଛନ୍ତି ଯେଉଁଟା ଆମର ଶ୍ୱେତସାର ରହିଛି ଅଧିକା, ଯେଉଁଟାରେ ଯେଉଁ ଖାଦ୍ୟରେ ଶ୍ୱେତସାର ମୁଖ୍ୟତଃ ଆମର ଭାତ ରୁଟି ଏଇଗୁଡ଼ାକର ଯେଉଁ ତା ଚାଉଳ ରୁଟିରେ ଅଧିକା ରହିଥାଏ, ଚାଉଳ ଗହମ, ତେଣୁ ଚାଉଳ ଗହମରେ ତା ଚାଉଳରୁ ଆମେ ଭାତ ଖାଇଦେଲେ, ଅଟାରୁ ରୁଟି ଖାଇଦେଲେ, କିନ୍ତୁ ଯେଉଁ ଚାଉଳ ଆଉ ଅଟାରୁ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି, ତ ସେ ଜିନିଷକୁ ଆମେ ୟୁଜ୍ କରୁଛେ ବା ଘରେ ଖାଉଛେ, ତ ତା ଫଳରେ କ'ଣ ହେଉଛି ନା ସେଥିରେ ଶ୍ୱେତସାର ଖାଦ୍ୟ ଅଧିକା ରହୁଛି, ତ ଯେଉଁଟା ଆମ ରୋଗର କାରଣ ହେଉଛି। କେବଳ ଡାଇରେକ୍ଟ କରୋନା ଆଟାକ୍ କରିବ ସେ କଥା ନୁହେଁ, ଧୀରେ ଧୀରେ ଆପଣ ଖାଦ୍ୟପେୟରେ ଯଦି ଠିକ୍ଠାକ୍ ଧ୍ୟାନ ନ ରଖୁଛନ୍ତି ସେଇଟା ବଢ଼ିଯିବ, ବଢ଼ିଗଲା ପରେ ତ ପ୍ରତିରୋଧକ ଶକ୍ତି ସେଇଟା କମିଯାଇଥାଏ, କମିଗଲେ କରୋନା ଆଟାକ୍ କରିବାର ବହୁତ ସମ୍ଭାବନା ରହିଥାଏ। ତ ମୁଁ ସେଇ କଥା ହିଁ କହିବି, ଯେଉଁଟା ଆମେ ବାହାର ଖାଦ୍ୟ ଖାଉଛେ, ପାର୍ସଲ ଖାଦ୍ୟ ପୁଡ଼ିଆ ନେଇ ଆସୁଛେ ହୋଟେଲରୁ ବା ଅଲଗା ଆଡ଼ୁ ନେଇ ଆସୁଛେ ଆଣିକି ଘରେ ଖାଉଛେ, ସେଥିରେ ଅଧିକ ପରିମାଣରେ ଶର୍କରା ସେ ତେଲ ଜାତୀୟ ଖାଦ୍ୟ ବା ଚର୍ବି ଶ୍ୱେତସାର ଜାତୀୟ ଖାଦ୍ୟ ବହୁତ ପରିମାଣରେ ରହିଥାଏ, ଯେଉଁଟା ଆମକୁ କରୋନା ଆଟାକ୍ କରିବା ପାଇଁ ବହୁତ ମାନେ ସାହାଯ୍ୟ କରିଥାଏ। ଆପଣମାନେ ପ୍ରଥମତଃ ଜାଣିଥିବେ ଯେଉଁଟା ମେଦବହୁଳତା ରହିଛି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ରହିଛନ୍ତି ସେମାନଙ୍କୁ କରୋନା ଆଟାକ୍ କରିବାରେ ବହୁତ ସମ୍ଭାବନା ରହିଥାଏ, କାରଣ ଆମେରିକାରେ ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, କାରଣ ସେଠି 60% ଲୋକ ମାନେ ମେଦବହୁଳତା ମାନେ ରୋଗରେ ହିଁ ଆକ୍ରାନ୍ତ, କାରଣ 60% ନୁହେଁ ସେଇଟା 60 ବର୍ଷରୁ ଅଧିକ ଲୋକ ଯେଉଁମାନେ ରହିଛନ୍ତି ସେମାନେ ମେଦବହୁଳରେ ମାନେ ପୀଡ଼ିତ, କାରଣ ସେଠାକାର ଖାଦ୍ୟ ଗ୍ରହଣ ପ୍ରକ୍ରିୟା ସବୁ ଠିକ୍ଠାକ୍ ନଥାଏ, ଅପ୍ରାକୃତିକ ଖାଦ୍ୟକୁ ସେମାନେ ଅଧିକା ଗ୍ରହଣ କରିଥାନ୍ତି, ହୋଟେଲ ଖାଦ୍ୟ କି ଅଲଗା ଖାଦ୍ୟକୁ ଅଧିକା ଗ୍ରହଣ କରିଥାନ୍ତି, ଯାହାଫଳରେ ମେଦବହୁଳତା ବୃଦ୍ଧି ପାଇଥାଏ। ତେଣୁ ଆମେରିକାରେ ଆପଣଙ୍କ କଥା କହିବି କରୋନାକୁ ନେଇ, କାରଣ ବହୁତ ବର୍ତ୍ତମାନ 65,000 ଅଧିକ ଲୋକ କରୋନାରେ ମୃତ୍ୟୁବରଣ କରିସାରିଲେଣି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହିସାରିଲେଣି କି 100,000 ପାଖାପାଖି ଯିବାର ସମ୍ଭାବନା ରହିଛି, ଆଗରୁ ସେ 70,000 କହିଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ସେ 100,000 ପର୍ଯ୍ୟନ୍ତ ଟାର୍ଗେଟ୍ ନେଇଗଲେଣି, କାରଣ ପ୍ରତ୍ୟେକ ଦିନ 1200, 1300, 1400, 1500 କି 2000 ଟପିଯାଉଛି ମୃତ୍ୟୁସଂଖ୍ୟା। ତେଣୁ ଏହି ସମୟରେ ଯଦି ଆମେ ଆମର ଖାଦ୍ୟପେୟର ଠିକ୍ ଯତ୍ନ ନ ନେବା, ଆମକୁ ବି କରୋନା ହେବାର ବହୁତ ସମ୍ଭାବନା ରହିଛି, ତେଣୁ ସେଥିପାଇଁ ଆମେ ଉଚିତ ଖାଦ୍ୟ ମାଛ, ଯେଉଁଟା ଦୁଗ୍ଧ ଜାତୀୟ ଖାଦ୍ୟ ରହିଛି, କ୍ଷୀର କି ଅଣ୍ଡା ଏଗୁଡ଼ାକ ନିଶ୍ଚିତ ଭାବରେ ଖାଇବା ଉଚିତ, ତେଲ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ, ଆଉ ବେଶୀ ଯେଉଁଟା ଗହମ ଚାଉଳରୁ ତିଆରି ଜିନିଷ ସେଟାକୁ ୟୁଜ୍ କରିବା କଥା ନୁହେଁ, ସେଥିରେ ଅଧିକ ପରିମାଣରେ ଶ୍ୱେତସାର ଖାଦ୍ୟ ରହୁଛି। ତା ସହିତ ବି ଆପଣ ମଧ୍ୟ ଫ୍ରୁଟ୍ସ ୟୁଜ୍ କରିପାରିବେ, ଫ୍ରୁଟ୍ସକୁ ଖାଇପାରିବେ, ଫ୍ରୁଟ୍ ସାଲାଡ଼ ଖାଇପାରିବେ। ତ ଏହା ଥିଲା ହିଁ କରୋନା ଉପରେ କିଛିଟା ଟପିକ୍, କାରଣ କ'ଣ ଖାଦ୍ୟ ଖାଇଲେ କରୋନା ହୋଇଥାଏ ତ ମୁଁ କହିଲି, କ'ଣ ଖାଇଲେ ହୋଇନଥାଏ, ଡିଟେଲ୍ସ ଆପଣ ଇନଫର୍ମେସନ୍ ଦୁଇଟା ଯାକ ପାଇପାରିଥିବେ। ତ ଇନଫର୍ମେଟିଭ୍ ଆପଣମାନଙ୍କୁ କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।